लो गाइस जगन्नाथ मो चास्तो वेलकम आ न्यू वीडियो। तो स्कूल रे थिला एनुअल फंक्शन आ मुहेदर गोटे वीडियो पकोस देखिदबा। तो सेई रो लागोथिली मु केला केलनी टास टिके देखिदबा। କହିଥିଲୁ କାଲି ନାଗର ମଣିରେ ଏ ସ୍ୱଚ୍ଛ ପରିବେଶ କଥା ଆରେ କହିଥିଲୁ କାଲି ନାଗର ମଣିରେ ଏ ସ୍ୱଚ୍ଛ ପରିବେଶ କଥା ଆଉ ଭଲ କରି ଥରେ କହରେ ବୁଝାଇ ଆରେ ଭଲ କରି ଥରେ କହରେ ବୁଝାଇ ସରକାରଙ୍କ ବାରତାରେ ମୋର ନବନଗର ଶୁଣି ତୁଟି ଯିବ ମନ ବ୍ୟଥାରେ ମୋର ନବନଗର। କିଲୋ ପରିବେଶ ମଧ୍ୟ ମୂଲ୍ୟବାନ କାହିଁ ତରୁଣତା ଜନ ଆଲୋ ପରିବେଶ ମଧ୍ୟ ମୂଲ୍ୟବାନ କାହିଁ ତରୁଣତା ଜନ ଆଉ ଦିଅନ୍ତି ଔଷଧ ଖାଦ୍ୟ ବାସ ବସ୍ତ୍ର ସେ ଦିଅନ୍ତି ଔଷଧ ଖାଦ୍ୟ ବାସ ବସ୍ତ୍ର ବିଶୁଦ୍ଧ ଜନନ ମୋର ଚନ୍ଦ୍ରବଦନା କରି ବିଶୁଦ୍ଧ ତୁମାକୁ ପାନନ ମୋର ଚନ୍ଦ୍ରବଦନା। କିରେ ଭଲ କଥାଟିଏ କହିଲୁ ନାଗର ଶୁଣି ହେଲା ମନ ତୋଷ ଆଉ ଭଲ କଥାଟିଏ କହିଲୁ ନାଗର ଶୁଣି ହେଲା ମନ ତୋଷ ଏ ବୃକ୍ଷର ଯତ୍ନ ନେବା ଆମ ଧର୍ମ ଆଉ ବୃକ୍ଷର ଯତ୍ନ ନେବା ଆମ ଧର୍ମ ସୁସ୍ଥ ହେବ ପରିବେଶରେ ମୋର ନବନଗର ମୁଖ୍ୟ ଫୁଟିବ ସରସ ଭିତ ମୋର ନବନଗର। କିଲୋ ଗାଁ ପରିମଳ ଧୋବା ଦେଖରିଲ କହିଛନ୍ତି ମହାତ୍ମା ଆଉ ଗାଁ ପରିମଳ ଧୋବା ଦେଖରିଲ କହିଛନ୍ତି ମହାତ୍ମା ଏକଥା ସୁମରି ନିର୍ମଳ ରଖିଲେ ଆରେ ଏକଥା ସୁମରି ନିର୍ମଳ ରଖିଲେ ଗାଁ ଦାଣ୍ଡ ବନ୍ଧ ସୀମାଲ ମୋର ଚନ୍ଦ୍ରବଦନା ସ୍ୱଚ୍ଛ ହେବ ଏ ରାଇଜ ସୀମାଲ ମୋର ଚନ୍ଦ୍ରବଦନା। କିରେ ଗାଁ ଦାଣ୍ଡ ସଫା କଲେ ନଗରରେ ଦେଖ ଏ ପଡ଼ିଆ ମାଳ ଆଉ ଦାଣ୍ଡ ସଫା କଲେ କି ହେବ ନଗର ଦେଖ ଏ ପଡ଼ିଆ ମାଳ ପିଲାଠାରୁ ବୁଢ଼ା ସଭିଏ ଧାନ୍ତି ଏ ପିଲାଠାରୁ ବୁଢ଼ା ସଭିଏ ଧାନ୍ତି ଛାଡ଼ିବାକୁ ତାଙ୍କ ମଳରେ ମୋର ନବନଗର କୂଳ ବନ୍ଧ ସଫାରେ କି ଫଳରେ ମୋର ନବନଗର। ବାହାରକୁ ଆଉ ନ ଯିବା ଏଥର ଘରେ କରି ପାଇ
তুমি হেব আম মনর মোর চন্দ্রবদনা পরিবেশ নির্ভর সিনর মোর চন্দ্রবদনা रे गात खड़िया में अड़िया पकाई सुधा जल कले पान आउ गात खड़िया में अड़िया पकाई सुधा जल कले पान आउ नाल नरदमा लटा बुदा काटी ए नाल नरदमा लटा बुदा काटी डेंगू मशा करी बाबा रणरे नवनागर आशा दीदी कहूथिले जन रे मोर नवनागर आउ भोजी भात करी एठी सेठी आउ पकाइबा नहीं खली आमे भोजी भात करी एठी सेठी आउ पकाइबा नहीं खली पॉलिथिन आदि फोपाड़ीबा नहीं ए पॉलिथिन आदि फोपाड़ीबा नहीं दर्शनीय स्थान बुलिले मोर चंद्रबदना मठ मंदिर रतर नड़ीरे मोर चंद्रबदना भाई भौणी को करुअछु ओडिशार बेहुआ सचेतन भाई भौणी को करुअछु ओडिशार बेहुआ सचेतन मने रखिया कुटा में लगाइले आ मने रखिया कुटा में लगाइले निरामय हेब जीवन आमा गुणी कश्रेणी स्वच्छ परिवेश हेब महे आमा गुणी कश्रेणी हो ला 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 ला